ଆଜି ପାଳନ କରିବା ଆମେ। ଗାନ୍ଧୀଜୀଙ୍କ ସ୍ୱପ୍ନର ଭାରତକୁ ଗଢ଼ି ତୋଳିବା ଆଜି ଆମେ। ଶପଥ ନେବା ସମ୍ମାନ ଦେବା ତ୍ରିରଙ୍ଗାକୁ ଆମର। ଶାନ୍ତି ମୈତ୍ରୀ ଏକତା ଭାବକୁ ମାନିବା ନିରନ୍ତର। ମାନିବା ଯେ ନିରନ୍ତର। ସ୍ୱାଧୀନତା ଦିବସ ଆଜି ପାଳନ କରିବା ଆମେ। ଗାନ୍ଧୀଜୀଙ୍କ ସ୍ୱପ୍ନର ଭାରତକୁ ଗଢ଼ି ତୋଳିବା ଆଜି ଆମେ। ଦିନେ ଭାରତ ମାତା ମୋର ଇଂରେଜ କବଳେ ବନ୍ଦୀ ଜୀବନ କାଟିଥିଲା। ଜନନୀକୁ ମୋର ସେ ଗୋଳବାରୁଦରେ ତାର ଲହୁଲୁହାଣ କରିଥିଲା। ଦେଖି ଅତ୍ୟାଚାର ଇଂରେଜ ବିରୁଦ୍ଧେ ବାପୁଜୀ ସଂଗ୍ରାମ କରିଥିଲେ। ବାନର ସେନା ପରି ଶହ ଶହ ଭାରତୀୟ ବୀରତା ପରି ଲଢ଼ିଥିଲେ। ଭୁଲି ଯିବାନି ମନେ ରଖିବା ମହତ କାମ ତାଙ୍କର।